ମଙ୍ଗଳପୁର ପଞ୍ଚାୟତରେ 85 ଜଣ ନୂଆ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ମଙ୍ଗଳବାର ଦିନ ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ରେସନ କାର୍ଡ଼ ଏବଂ ଚାଉଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ଉମାକାନ୍ତ ପଣ୍ଡା ଚାଉଳ ବାଣ୍ଟିବା ସହିତ ଏହି ଯୋଜନାର ହିତାଧିକାରୀମାନଙ୍କୁ କିରୋସିନ ଏବଂ ଗହମ ଯୋଗାଇ ଦେବା ଉଚିତ ବୋଲି କହିଥିଲେ। ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ ଉପସ୍ଥିତ ରହି ଲୋକମାନଙ୍କୁ ଚାଉଳ ବଣ୍ଟନ କରିଥିଲେ। ତେବେ ସେମାନଙ୍କୁ ମଧ୍ୟ କିରୋସିନ ଏବଂ ଗହମ ପ୍ରଦାନ କରାଯାଉ ବୋଲି ହିତାଧିକାରୀମାନେ ଦାବି କରିଥିଲେ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକମାନଙ୍କ ସମେତ କେତେକ ୱାର୍ଡ଼ ସଭ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।